ଆରେ ସୁନା ସବୁଠୁ ଦାମିକା ଜିନିଷ ନା। ହଁ କିନ୍ତୁ ତାଠୁ ବି ଦାମିକା ଜିନିଷ ଅଛି। କ'ଣ? ଆରେ ଟିକେ ବୁଝେଇକି କହ। ମନ ଦେଇକି ଶୁଣୁ। କଙ୍କଡ଼ା ବିଛାର ବିଷ ହେଉଛି ବିଶ୍ୱର ସବୁଠାରୁ ଦାମିକିଆ ଲିକ୍ୱିଡ୍। ଏହା 1 ଗ୍ୟାଲନ୍ ବା 4.5 ଲିଟର ବିଷର ଦାମ ହେଉଛି 311,44,00,000 ଟଙ୍କା। ହଁ କେଉଁ କାମରେ ଲାଗୁଛି ଯେ ଏତେ ଦାମୀ ବା? ଏହି ବିଷ ମୁଖ୍ୟତଃ ବ୍ରେନ୍ ଟ୍ୟୁମର ଏବଂ ଅନେକ ପ୍ରକାର କ୍ୟାନ୍ସର ଏଇଭଳି ଭାବରେ ବଡ଼ ବଡ଼ ରୋଗରେ ବ୍ୟବହୃତ କରାଯାଏ। ସେଥିପାଇଁ ଏହାର ଦାମ ଅଧିକ। ଯଦି ମୁଁ କଙ୍କଡ଼ା ବିଛାରୁ ବିଷ ବାହାର କଲି ତତେ କ'ଣ ଲାଗୁଛି? ମୋତେ କେତେ ଦିନ ଲାଗିବ? ହଁ ଶୁଣୁ, ଥରେ ଯଦି କଙ୍କଡ଼ା ବିଛା କାମୁଡ଼େ ତାହେଲେ 2 ମିଲିଗ୍ରାମ ପର୍ଯ୍ୟନ୍ତ ସେ ବିଷ ବାହାର କରିଥାଏ। ତତେ ଯଦି ଏତିକି ବିଷ ଠୁଳ କରିବାକୁ ମିନିମମ୍ 2.64 ମିଲିୟନ ଥର କାମୁଡ଼ିବାକୁ ପଡ଼ିବ। ଆଜିଠୁ ଯାଉଛି ବିଷ ବାହାର କରି ରଖିବି ଆଉ ଯେଉଁଦିନ ହେବ ଯିବି ବିକିବାକୁ। ଶଳା ଏତେ ଟଙ୍କା ମୁଁ ଜାଣିଥିଲେ ସେଇ କାଳୁ ବିଷ ବାହାର କରିଥାନ୍ତି।